पंचम श्रेणी मानसाङ प्रश्न र आउँदा भिडियो समस्त आज पंचम श्रेणी पाठ चौध जामितिर विभिन्न प्रश्न आलोचना प्रथम प्रश्न निम्नस्थ उक्ति गुडिक मध्यु ठिक टी ठिक चिह्न भुल उक्तिटि भुल चिह्न दियो ए एजा कोही ठीक केटा भुल चिह्न माध्यम सूचित गरेको ପ୍ରଥମ ପ୍ରଶ୍ନ ଆମେ ଦେଖିବା ଏଥିରେ ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ ବୃତ୍ତ ଅଙ୍କନ କଲେ ତାର ବ୍ୟାସ ଅଛି ସେଟା ବୃତ୍ତର କେନ୍ଦ୍ରବିନ୍ଦୁ ଉପରେ ଦେଇକି ହିଁ ଯାଇଥାଏ ତେଣୁକରି ଏଇଟା ଠିକ୍ ଅଛି ବୃତ୍ତର ବ୍ୟାସ ସମାନ ବୃତ୍ତର ବ୍ୟାସାର୍ଦ୍ଧ ଏଗାର ଦେଖିବା বৃত্তর ব্যাস লাল রঙ করাছি বৃত্তর ব্যাসার্ধ বর্তমান অঙ্কন করার দিইটা সান নুতি এটা ভুল অ নম্বর দেখব বৃত্তর যেকোন বি যোগ কলে তা ব্যাস হব বৃত্ত উপরস্থিত যেকোন দুইটি যোগ কলে ব্যাস এটা ভুল অ্যায় জিয়া ঘ নম্বর বৃত্তর সবু ব্যাসার্ধ গুড় আমি বৃত্তরে যেতে ব্যাসার্ধ অঙ্কন করা সান হব এটা ঠিক নম্বর দেখা বৃত্তর কেন্দ্র যাইখাখণ্ড কু ব্যাস কুযায় বৃত্তর কেন্দ্রবিদু মধ্যে যেখাখণ্ড যাই এবং বৃত্ত অপরিস্থ দুইটি বিদুকু যোগ করে সেটা হচ্ছে ব্যাস এই উক্তিটি ঠিক গোটি বৃত্তর ব্যাসার্ধ হলে পাঁচ সেমি হলে ব্যাস পাঁচ সেমি ব্যাসার পাঁচ সেমি হলে ব্যাস তার দুই গুণ দশ সেমি হব তে প্রতিটি ভুল অবর্তী নম্বর কমে যাওয়া দুই নম্বর গোটি ত্রিভুজর গোটি কোণ ষাঠি ডিগ্রি আটটি কোণ পচাশ ডিগ্রি তেমন অন্য কোণটি কেতে গোটি ত্রিভুজর গোটে কোণ দিয়ে হইছে ষাটিয়ে ডিগ্রি আোণ পচাশ ডিগ্রি অ্রিভুজর তিন কোণের সমষ্টি শহে অশি ডিগ্রি হুয়ে তহ'লে দুইটি কোণ দি গোটেই হ'ল পচাশ ডিগ্ৰী আঠি ডিগ্ৰী তে অন্য় কোণটি পাইপাই আমি কণ কৰিব পচাছ ডিগ্ৰী ষাঠি ডিগ্ৰী যোগ কৰি তাক শেহে অশীৰু বিযোগ কৰা আমি শহে অশীৰু শহে অশী ডিগ্ৰী পচাশ ডিগ্ৰী ষাঠি ডিগ্ৰী যোগ ফলক বিযোগ কলে আমি পাই সতুৰি ডিগ্ৰী কাৰণ পচাশ ডিগ্ৰী ষাঠি ডিগ্ৰী মিশিলে শহে দশ ডিগ্ৰী শে অশীৰু শহে দশ বিযোগ কলে হ'ব সতুৰি ডিগ্ৰী ପରବର୍ତ୍ତୀ ନମ୍ବରକୁ ଯିବା ଗୋଟିଏ ସମକଣିତ୍ରୀଭୁଜର ଗୋଟିଏ ସୂକ୍ଷ୍ମକୋଣର ପରିମାଣ ଚାଳିଶ ଡିଗ୍ରୀ ହେଲେ ଅନ୍ୟ ସୂକ୍ଷ୍ମକୋଣର ପରିମାଣ କେତେ ଗୋଟିଏ ସମଗଣିତ୍ରୀଭୁଜରେ ନିଶ୍ଚିତ ଭାବରେ ଗୋଟିଏ ସମକୋଣ ବା ନବେ ଡିଗ୍ରୀ ଅଛି ଆଉ ଗୋଟିଏ ସୂକ୍ଷ୍ମକୋଣ ଅଛି ଚାଳିଶ ଡିଗ୍ରୀ ତୃତୀୟ କୋଣ ଯେଉଁ ସୂକ୍ଷ୍ମକୋଣ ଥିବ ସେହିକୋଣର ପରିମାଣ କେତେ ସମଗଣିତ୍ରୀଭୁଜରେ ଦୁଇଟି ସୂକ୍ଷ୍ମକୋଣର ସମଷ୍ଟି ହେଉଛି ନବେ ଡିଗ୍ରୀ ତାହେଲେ ଗୋଟିଏ ସୂକ୍ଷ୍ମକୋଣ ଯଦି ହେଲା ଚାଳିଶ ଡିଗ୍ରୀ ଅନ୍ୟ ସୂକ୍ଷ୍ମକୋଣର ପରିମାଣ ହେଇଯିବ ଆମେ ନବେ ଡିଗ୍ରୀରୁ ତାକୁ ବିଯୋଗ କରିପାରିବା ନବେ ଡିଗ୍ରୀରୁ ଚାଳିଶ ଡିଗ୍ରୀ ବିଜୟ କରିହେଲା ପଚାଶ ଡିଗ୍ରୀ ତେବେ ଏହି ସମକୋଣିତ୍ରିଭୁଜରେ ଅନ୍ୟ ସୂକ୍ଷ୍ମକୋଣଟି ହେବ ପଚାଶ ଡିଗ୍ରୀ ଚାରି ନମ୍ବର ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ସମବାହୁ ତ୍ରିଭୁଜ ଯେହେତୁ ଅଛି ତାର ସମସ୍ତ ବାହୁ ସମାନ ସହିତ ସମସ୍ତ କୋଣ ମଧ୍ୟ ସମାନ ହୋଇଥାଏ ତ୍ରିଭୁଜର ତିନି କୋଣ ସମଷ୍ଟି ଶହେ ଅଶୀ ଡିଗ୍ରୀ ଶହେ ଅଶୀ ଡିଗ୍ରୀକୁ ତିନି ଭାଗ କଲେ ସେଇଟା ହେଇଯିବ ଷାଠିଏ ଡିଗ୍ରୀ ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହୋଇଯାଏ ଷାଠିଏ ଡିଗ୍ରୀ ପାଞ୍ଚ ନମ୍ବର ଦେଖିବା ସମ ଦ୍ୱି ବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟ ପରସ୍ପର ସମାନ ଯଦି ଶୀର୍ଷ କୋଣଟି ଅଶୀ ଡିଗ୍ରୀ ହୁଏ ତେବେ ଅନ୍ୟ କୋଣ ଗୁଡ଼ିକ ପ୍ରତ୍ୟେକ କେତେ ଡିଗ୍ରୀ ସମ ତ୍ରିଭୁଜରେ ଶୀର୍ଷ କୋଣଟି ଯଦି ଅଶୀ ଡିଗ୍ରୀ ହେଲା ତା'ପରେ ଅନ୍ୟ ଯେଉଁ ଦୁଇଟା କୋଣ ରହିଲେ ସେହି କୋଣ ଦୁଇଟି ପରସ୍ପର ସମାନ ହେବେ ତେବେ ଅନ୍ୟ କୋଣ ଦୁଇଟିର ସମଷ୍ଟି ଆମେ ପ୍ରଥମେ ବାହାର କରିବା ତ୍ରିଭୁଜର ତିନି କୋଣ ସମଷ୍ଟି ଯେହେତୁ ଶହେ ଅଶୀ ଡିଗ୍ରୀ ଗୋଟିଏ କୋଣ ଗଲା ଅଶୀ ଡିଗ୍ରୀ ତାହେଲେ ଶହେ ଅଶୀରୁ ଅଶୀ ଡିଗ୍ରୀ ବିଜୟ କଲେ ଆଉ ହୋଇଗଲା ଶହେ ଡିଗ୍ରୀ ତାହେଲେ ଅନ୍ୟ ଦୁଇଟି କୋଣ ସମାନ ତେଣୁକରି ଶହେ ଡିଗ୍ରୀକୁ ଆମେ অন্য় কোণ বাৰ কৰিব শহে ডিগ্ৰী এই জানে দেখি পাওঁ ক খ গ্ৰিভুজ অঁ ক কোণা হ'ল অশী ডিগ্ৰীদ্বি ত্ৰিভুজৰ অন্য়োণদ্বয়োটাই সমান হ'ব তুক কৰি অন্য়োণদ্বয়ৰ সমষ্টি বাৰ কৰিব আমি কণ কৰিব ত্ৰিভুজৰ তিনি কোণৰ সমষ্টি শহে অশী ডিগ্ৰী আমি যি শীৰ্শকোণক বিযোগ কলে আমাক মিলা শহে ডিগ্ৰী তাৰ অন্য়োণদ্বয় প্ৰত্যেকে সমান তাৰ সৈতে দুইটা মিছিকি শেহ ডিগ্ৰী হৈ থাকো

ତେଣୁକରି ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସ୍ଥୂଳକୋଣ ରହିପାରେ କାରଣ ଦୁଇଟି ସ୍ଥୁଳ କୋଣ ହୋଇଗଲେ ତାହା ଶହେ ଅଶୀ ଡିଗ୍ରୀରୁ ଅଧିକ ହୋଇଯିବ ତେଣୁକରି ଗୋଟିଏ ତ୍ରିଭୁଜର ତିନିକୋଣ ସମଷ୍ଟି ଶହେ ଅଶୀ ଡିଗ୍ରୀ ହୋଇଥିବାରୁ ଦୁଇଟି ସ୍ଥୁଳ କୋଣ ରହିପାରିବ ନାହିଁ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୁଳକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସ୍ଥୂଳକୋଣ ରହିପାରିବ ସପ୍ତମ ନମ୍ବର ଦେଖିବା ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରେ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ହେଲା ନବେ ଡିଗ୍ରୀ ସେ ଜାଗାରେ ଗୋଟିଏ ସମକୋଣ ରହିଲେ ଅତି ବେଶୀରେ ଦୁଇଟି ଅନ୍ୟ କୋଣ ଦୁଇଟି ସୂକ୍ଷ୍ମକୋଣ ହେବେ ତାହେଲେ ଗୋଟିଏ ସମକୋଣିତ୍ରୀଭୁଜରେ ଦୁଇଟି ସୂକ୍ଷ୍ମକୋଣ ରହିପାରେ ଏ ଜାଗାରେ ଦେଖୁଥିବା ସମକୋଣିତ ଯେଉଁ ଅଛି ଲାଲ ରଙ୍ଗର କୋଣ ଦିଆହୋଇଛି ରାଲା ସମକୋଣ ଅନ୍ୟ ଦୁଇଟି କୋଣ ହେଉଛନ୍ତି ସୂକ୍ଷ୍ମକୋଣ ତାହେଲେ ଗୋଟିଏ ସମକୋଣିତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ରହିପାରେ ପରବର୍ତ୍ତୀ ନମ୍ବରକୁ ଆମେ ଯିବା ଆଠ ନମ୍ବର ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ସତୁରି ଡିଗ୍ରୀ ହେଲେ ତାହାର ଅନ୍ୟ କୋଣ ଗୁଡ଼ିକର ପରିମାଣ କେତେ ସାମାନ୍ତରିକ ଚିତ୍ରରେ ଯେଉଁ କୋଣଟି ସତୁରି ଡିଗ୍ରୀ ହେବ ତା'ର ସମ୍ମୁଖୀନ କୋଣଟି ମଧ୍ୟ ସତୁରି ଡିଗ୍ରୀ ହୋଇଥାଏ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ତାହେଲେ ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣମାନେ ପରସ୍ପର ସମାନ ହୋଇଥାନ୍ତି ଆମେ ଦେଖିବା ଏ ଜାଗାରେ ଖ କୋଣଟି ସତୁରି ଡିଗ୍ରୀ ହେଲେ ଖର ସମ୍ମୁଖୀନ କୋଣ ଘଟି ମଧ୍ୟ ସତୁରି ଡିଗ୍ରୀ ହେବ ଏବଂ କ ଓ ଗ କୋଣ ମଧ୍ୟ ପରସ୍ପର ସମାନ ହେବେ ମାନେ ପରସ୍ପର ସମାନ ଖ ଓ ଘ ପରସ୍ପର ସମାନ କ ଓ ଗ ପରସ୍ପର ସମାନ ତେଣୁକରି କ ଓ ଗ ଏ ଦୁଇଟା ସମାନ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି ତିନିଶହ ଷାଠିଏ ଡିଗ୍ରୀ তহলে ক ঔ গৰ সমষ্টি বাহিৰ কৰিব আমাক কণ কৰিব পাৰিব তিনিশ ষাঠি ডিগ্ৰী খৰ সমষ্টি বিযোগ কৰা ত'লে তিনিশ ষাঠি ডিগ্ৰী চতুৰি যোগ চতুৰি ডিগ্ৰী আমি বিযোগ কলে আমুক মিলা দুইশ কোডি ডিগ্ৰী ত'লে ক ও গ উভয় সমান উভয়িছিকি দুইশ কোডি ডিগ্ৰী তেকি উভয় সানে উভয় মিছিকি দুইশ কোডি ডিগ্ৰী যিহেতু আমি দুইশ কোডি ডিগ্ৰী হৰণ দুই কলে আমি ক ও গ ৰ পৰিমাণ পাই সেইটা হৈ যাব শহে দহ ডিগ্ৰী এই জেগাৰে ক কোণ শে দশ ডিগ্ৰী গ কোণ শহে দহ ডিগ্ৰী ঘ কোণ চতুৰি ডিগ্ৰী আমি পাইপাৰ শূন্যস্তান পূৰণ কৰ নম্বৰ ডেছৰ প্ৰত্যেক বাহু সমান বৰগচিত্ৰৰ প্ৰত্যেক বাহু সমান ৰম্বায়ে କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ ଭାଉ ସମାନ ଅଟେ ଖ ନମ୍ବର ଡ୍ୟାସ୍ର କର୍ଣ୍ଣ ଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି ମାନେ ପରସ୍ପରକୁ ନବେ ଡିଗ୍ରୀରେ ଛେଦ କରନ୍ତି ଆୟତ ଚିତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଡ୍ୟାସ୍ ଓ ପରସ୍ପରକୁ ଡ୍ୟାସ୍ କରନ୍ତି ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି ମାନେ ସମାନ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି ଘ ନମ୍ବର ଡେସ୍ର ପ୍ରତ୍ୟେକ ବାହୁ ସମାନ ମାତ୍ର ପ୍ରତ୍ୟେକ କୋଣ ସମକୋଣ ନୁହନ୍ତି ରମ୍ବସ୍ର ପ୍ରତ୍ୟେକ ବାହୁ ସମାନ ଅଟନ୍ତି କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ନୁହନ୍ତି ନବେ ଡିଗ୍ରୀରୁ କିଛି କମ୍ ହେଲେ କିଛି ବେଶୀ ହୁଏ ସାମାନ୍ତରିକ ଚିତ୍ରର ଡ୍ୟାସ୍ କୋଣ ପରସ୍ପର ସମାନ ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ଖର ସମ୍ମୁଖୀନ କୋଣ ଘ କର ର ସମ୍ମୁଖୀନ କୋଣ ଗ ଏହି ଜାଗାରେ ଏଇ ଦୁଇଟା ସମାନ ହୁଏ କମାନ ଖ ସମାନ ତାହେଲେ ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ପରସ୍ପର ସମାନ ଅଟନ୍ତି ଦଶ ନମ୍ବର ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର ତିନି ଗୁଣ ତେବେ କୋଣର ପରିମାଣ କେତେ ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର ତିନି ଗୁଣ ତେବେ କୋଣର ପରିମାଣ କେତେ ପ୍ରଥମେ ଆମେ ଜାଣିବା ଅନୁପୂରକ କହିଲେ କ'ଣ ପରିପୂରକ କହିଲେ କ'ଣ ଏଇ ଜିନିଷଟା ଆମକୁ ଜଣା ନାହିଁ ଆମ ପାଠ ଭିତରେ ନାହିଁ ତେଣୁକରି ପ୍ରଥମେ ଅନୁପୂରକ ଓ ପରିପୂରକ ବିଷୟରେ କିଛି ଧାରଣା ନେଇଯିବା ତାପରେ ଆମେ ଏଇ ପ୍ରଶ୍ନର ସମାଧାନ କରିବା ଗୋଟେ କୋଣ ମନେକର ଅଛି ଏହା ସହିତ ଆଉ ଗୋଟିଏ କୋଣ ଅଛି ମିଶିକି ଏଇ ଦୁଇଟି କୋଣ ଯଦି ମିଶିକି ଶହେ ଅଶୀ ଡିଗ୍ରୀ ହେବେ

ଯେଉଁ କୋଣ ମିଶିଲେ ନବେ ଡିଗ୍ରୀ ହେବ ମନେ କରାଯ ଦୁଇଟି ଯେଉଁ ଦୁଇଟି କୋଣର ସମଷ୍ଟି ନବେ ଡିଗ୍ରୀ ବା ମିଶିଲେ ନବେ ଡିଗ୍ରୀ ହୁଅନ୍ତି ସେହି ଦୁଇଟି କୋଣ ପରସ୍ପରର ଅନୁପୂରକ ଅଟନ୍ତି ଏ ଜାଗାରେ ହଳଦିଆ ରଙ୍ଗର ଗୋଟେ କୋଣ କରାହୋଇଥିଲା ତା'ପରେ ସବୁଜ ରଙ୍ଗର ଗୋଟେ କୋଣ କରାହୋଇଛି ଏ ଦୁଇଟା ମିଶିକି ନବେ ଡିଗ୍ରୀ ତେମାନେ ଏମାନେ ହୋଇଛନ୍ତି ପରସ୍ପର ଅନୁପୂରକ ବର୍ତ୍ତମାନ ସେହି କୋଣର ଅନୁପୂରକ ଓ ପରିପୂରକର ଅନ୍ତର ବାହାର କରିବା ନୀଳ ରଙ୍ଗର କୋଣ ଥିଲା ପରିପୂରକ କୋଣ ସବୁଜ ରଙ୍ଗର କୋଣ ଥିଲା ଅନୁପ୍ରକ କୋଣ ଉଭୟର ଅନ୍ତରଫଳ ଏବେ ଯେଉଁ କୋଣଟା ଆସିଲା ସେହି କୋଣର ପରିମାଣ ହେଉଛି ଉଭୟର ଅନ୍ତରଫଳ ତାହେଲେ କୌଣସି କୋଣର ପରିପୂରକ ଓ ଅନୁପୂରକ କୋଣର ଅନ୍ତରଫଳ ହେଇଯିବ ନବେ ଡିଗ୍ରୀ କୌଣସି ମଧ୍ୟ କୋଣର ପରିପୂରକ ଓ ଅନୁପୂରକ କୋଣର ଅନ୍ତରଫଳ ହେଉଛି ନବେ ଡିଗ୍ରୀ ୟାକୁ ବ୍ୟବହାର କରି ଏହି ପ୍ରଶ୍ନର ସମାଧାନ ଆମେ କରିବା ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର ତିନି ଗୁଣ ତେବେ କୋଣର ପରିମାଣ କେତେ ଏଇ ପ୍ରଶ୍ନର ସମାଧାନ ବର୍ତ୍ତମାନ ଆମେ ସେଇ ସୂଚନାକୁ ବ୍ୟବହାର କରିକି କରିବା କୋଣଟି ଅଛି ତାର ଅନୁପୂରକ କୋଣ ଯେହେତୁ ପରିପୂରକ ଠାରୁ ଛୋଟ ଅଟେ ତା'ହେଲେ ଆମେ ଅନୁପୂରକ କୋଣକୁ ଆମେ ଏକ ଗୁଣ ମନେ କରି ନେବା ମନେକର କୌଣସି କୋଣର ଅନୁପୂରକ କୋଣଟି ହେଉଛି ଏକ ଗୁଣ ତାହେଲେ ୟାର ପରିପୂରକ କୋଣ ଏଇ କୋଣର ପରିପୂରକ କୋଣ ଅନୁପୂରକର ତିନି ଗୁଣ ଅଟେ କୋଣର ପରିପୂରକ କୋଣକୁ ଆମେ ତେଣୁକରି ତିନି ଗୁଣ ମନେ କରିବା ଅନୁପୂରକକୁ ଏ ଗୁଣ ମନେ କଲେ କୋଣର ପରିପୂରକ କୋଣକୁ ତିନି ଗୁଣ ମନେ କରିବା ତେବେ ପରିପୂରକ କୋଣଟି ହେଇଗଲା ତିନି ଗୁଣ ଆମେ ପୂର୍ବରେ ଆମେ ଦେଖିଥିଲେ କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର ନବେ ଡିଗ୍ରୀ ତାହେଲେ ଆମେ ଏମାନଙ୍କର ଅନ୍ତର ବାହାର କରିବା ଅନୁପୂରକ ଓ ପରିପୂରକର ଅନ୍ତର ହେଉଛି ତିନି ଗୁଣରୁ ଏକ ଗୁଣ ବିଯୋଗ କଲେ ହେଇଯିବ ଦୁଇ ଗୁଣ ତାହେଲେ ଏମାନଙ୍କର ଦୁଇ ଗୁଣ ହେଇଗଲା ଅନ୍ତର କିନ୍ତୁ ପରିମାଣ ଦୃଷ୍ଟିରୁ ସେଇଟା ହେଇଯିବ ନବେ ଡିଗ୍ରୀ ତେବେ ଦୁଇ ଗୁଣ ସମାନ ହେଇଗଲା ନବେ ଡିଗ୍ରୀ ଦୁଇ ଗୁଣ ଯଦି ନବେ ଡିଗ୍ରୀ ହେବ ଏକ ଗୁଣ ସମାନ ହେଇଯିବ ନବେ ଡିଗ୍ରୀ ହରଣ ଦୁଇ ସମାନ ପଇଁଚାଳିଶ ଡିଗ୍ରୀ ତେବେ କୋଣର ପରିମାଣ ହେଇଗଲା ଅନୁପୂରକ କୋଣର ପରିମାଣ ହେଲା ପଇଁଚାଳିଶ ଡିଗ୍ରୀ ତା'ହେଲେ କୋଣର ପରିମାଣକୁ ଆମେ ନବେ ଡିଗ୍ରୀରୁ ବିଯୋଗ କରିବା ତେବେ କୋଣର ପରିମାଣ ସମାନ ନବେ ଡିଗ୍ରୀ ବିଜୟ ପଇଁଚାଳିଶ ଡିଗ୍ରୀ ସମାନ ପଇଁଚାଳିଶ ଡିଗ୍ରୀ ହୋଇଯିବ ଏଗାର ନମ୍ବର ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର ସାତ ଗୁଣ ସେ କୋଣର ପରିମାଣ କେତେ ଆମେ ଯେଉଁ ପୂର୍ବ ନମ୍ବର ଥିଲା ସେଇଭଳିଆ ପ୍ରଶ୍ନ ଅଛି ୟାକୁ ଆମେ ସେଇଭଳିଆ ହିଁ ପ୍ରଥମେ ସମାଧାନ କରିବା ହେଲା ଗୋଟେ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର ସାତ ଗୁଣ ଏ ଜାଗାରେ ଅନୁପୂରକ କୋଣର ପରିମାଣ କମ୍ ପରିପୂରକ କୋଣର ପରିମାଣ ବେଶୀ ତେଣୁକରି କୌଣସି କୋଣର ଅନୁପୂରକ କୋଣକୁ ଆମେ ଏ ଗୁଣ ମନେ କରିବା ମନେକରିବା ଯେଟା ଗୋଟେ କୋଣ ଅଛି ତାର ଅନୁପ୍ରକ କୋଣ ସବୁଜ ରଙ୍ଗର ଯେଉଁ କୋଣଟା ଏବେ ଅଙ୍କନ କରାହେଲା ଏ କୋଣଟା ହେଉଛି ୟାର ଅନୁପୂରକ କୋଣ ୟାକୁ ଆମେ ଏ ଗୁଣ ମନେ କଲେ କୋଣର ଅନୁପୂରକ କୋଣ ଏ ଗୁଣ ଯଦି ହୁଏ ଏହାର ଆମେ ପରିପୂରକ କୋଣ ଯେଉଁ ନୀଳ ରଙ୍ଗର ବର୍ତ୍ତମାନ କୋଣଟି ହେଲା ଏଇଟା ହେଲା ତାର ପରିପୂରକ କୋଣ ତେଣୁକରି ପରିପୂରକ କୋଣ ପ୍ରଶ୍ନ ଅନୁସାରେ ହେଇଯିବ ସାତ ଗୁଣ ପରିପୂରକ କୋଣର ପରିମାଣ ହେବ ସାତ ଗୁଣ ନିୟମ ଦୃଷ୍ଟିରୁ କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣର ଅନ୍ତର ହେଉଛି ନବେ ଡିଗ୍ରୀ ତେଣୁକରି ଆମେ ଉଭୟ ଯେଉଁ ମନେ କରିଛୁ ଏକ ଗୁଣ ଓ ସାତ ଗୁଣ ଏମାନଙ୍କର ଅନ୍ତର ବାହାର କରିବା ଅନ୍ତର ଫଳ ହେଲା ଛଅ ଗୁଣ ତେବେ ଛଅ ଗୁଣ ସମାନ ହେଉଛି ନବେ ଡିଗ୍ରୀ ଏକ ଗୁଣ ସମାନ ହେଉଛି ନବେ ଡିଗ୍ରୀ ହରଣ ଛଅ ସମାନ ପନ୍ଦର ଡିଗ୍ରୀ କୋଣର ପରିମାଣ ସମାନ ଆମେ ବାହାର କରିବା ନବେ ଡିଗ୍ରୀରୁ ପନ୍ଦର ଡିଗ୍ରୀ ବିଜୟ କଲେ ହେଲା ପଞ୍ଚସ୍ତରୀ ଡିଗ୍ରୀ ପରବର୍ତ୍ତୀ ନମ୍ବର ଦେଖିବା ବାର ନମ୍ବର କ ଖ ଗ୍ରିଭୁଜର ଖ କୋଣ ଗ କୋଣର ଦୁଇ ଗୁଣ ଓ କ କୋଣ ଗ କୋଣର ତିନି ଗୁଣ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର ଗୋଟିଏ ତ୍ରିଭୁଜ ଅଛି କ ଖ ଗର ପରିମାଣ ଗର ଦୁଇ ଗୁଣ ଅଟେ କର ପରିମାଣ ଗର ତିନି ଗୁଣ ଅଟେ ଏ ଜାଗାରେ ଗ କୋଣଟି ହେଉଛି ସବୁଠାରୁ ଛୋଟ ଆମେ ପ୍ରଶ୍ନକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବା ଗ କୋଣ ହେଉଛି ସବୁଠାରୁ

ए जो अलगा रंग होती प्रथम त्रिभुज ए द्वित त्रिभुज तृतीय त्रिभुज आम्ही देखा देखील जे जापर तृतीय त्रिभुज चतुर्थ त्रिभुजला पंचम त्रिभुज त्रिभुज বর্তমান উপর দুইটা লেখায় মিশিকি হল সপ্তম ত্রিভুজ ডাণ পটে দুইটা মিশিক হলো অষ্টম ত্রিভুজ বামপটে দুইটাক মিশলা নবম ত্রিভুজ হল তলপটু এটা দুইটা মিশলে দশ নম্বর ত্রিভুজ এবং এই দুইটা মিশলে এগারো নম্বর ত্রিভুজ হল ବର୍ତ୍ତମାନ ଏ ଯେଉଁ ଉପର ଚାରିଟା ମିଶିଲେ ବାର ନମ୍ବର ତ୍ରିଭୁଜ ହେଲା ବାମପଟେ ଚାରିଟା ମିଶିଲେ ତେର ନମ୍ବର ତ୍ରିଭୁଜ ହେଇଗଲା ଏବଂ ସବୁଠାରୁ ବଡ଼ ତ୍ରିଭୁଜଟି ହେଲା ତେର ନମ୍ବର ଏରେ ଚଉଦ ନମ୍ବର ତ୍ରିଭୁଜ ହେଇଗଲା ତାହେଲେ ଦତ୍ତ ଚିତ୍ରରେ ଚଉଦଟି ତ୍ରିଭୁଜ ଅଛି ଏହାକୁ ଆମେ ଗଣିକି ହିଁ ବାହାର କରିବାକୁ ପଡ଼ିବ ଆମକୁ ଗଣିବାକୁ ପଡ଼ିବ କେମିତି ଆମେ ଏହାକୁ ଗଣିବା ଏବଂ ବାହାର କରିବା ଏହି ଚିତ୍ରରେ আমি চৌদটি ত্রিভুজ পাইপার পরবর্তী নম্বর আমি যা দত্ত চিত্রের কতোটি বর্গচিত্র অনেক গণবা এক দুই তিন চার পাঁচ ছাত আট নশ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ଏଇଟା ଛୋଟ ଛୋଟ ଅଛି ତା'ପରେ ଆମେ ଦେଖିବା ଚାରି ଲେଖାଏଁ ଘରକୁ ନେଇକି ଏଇଟା ସତର ନମ୍ବର ହେଲା ଅଠର ନମ୍ବର ଉଣେଇଶ ନମ୍ବର କୋଡ଼ିଏ ନମ୍ବର एक नंबर बिश नंबर तेईस नंबर चौबीस नंबर वर्ग चित्र हो गला मझीरे चार नहीं कि नंबर वर्ग चित्र है बर्तमान नौटी लेखाए घर को नहीं कि आम देखा बर्गचित्रे छब्बीस नंबर बर्गचित्र ସତେଇଶ ନମ୍ବର ବର୍ଗଚିତ୍ର ଅଠେଇଶ ନମ୍ବର ବର୍ଗଚିତ୍ର ଅଣତିରିଶ ନମ୍ବର ବର୍ଗଚିତ୍ର ଏବଂ ବର୍ତ୍ତମାନ ସବୁଠୁ ବଡ଼ ବର୍ଗଚିତ୍ର ତିରିଶ ନମ୍ବର ବର୍ଗଚିତ୍ର ଏହି ଦତ୍ତଚିତ୍ରରେ ଆମେ ତିରିଶଟି ବର୍ଗଚିତ୍ର ପାଇପାରିବା ଏହି ଚିତ୍ରରେ ତିରିଶଟି ବର୍ଗଚିତ୍ର ଅଛି ଏହାକୁ ଆମେ অলগা মধ্য করি পারিব কিপর করিবা আস আমি ইখবা উপরে আমি লিখে ঘর সংখ্যা উপর ধাড়ি এক দুই তিন চারি চারটি বর্গচিত্র অনেক ডাণ পটে লিখে এক দুই তিন চার এটি চারটি ঘর অর্থমান একু এক প্রথম কু প্রথম সহ গুণন করিবা। এর গুণফল হল এক

କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର କେତେ ଗୋଟେ କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର କେତେ ୟାକୁ ଆମେ ଆଗରୁ ଆଲୋଚନା କରିସାରିଛୁ ତଥାପି ଆଉଥରେ ଆମେ ଆଲୋଚନା କରିବା ଗୋଟିଏ କୋଣ ଅଛି କୋଣ ଦୁଇଟାର ପରିପୂରକ କୋଣ ଓ ଅନୁପୂରକ କୋଣ ଏଠି ଦିଆହେଇଛି ଆମେ ଦୁଇଟାର ଅନ୍ତର ଫଳ ବାହାର କରିବା ମାନେ ପରିପୂରକ କୋଣରୁ ଅନୁପୂରକ କୋଣକୁ ବିଯୋଗ କରିବା ତାହେଲେ ଏହାର ବିଯୋଗ ଫଳ ଏଠି ହେଇଗଲା ଗୋଟେ ସମକୋଣ ହେଇଯାଉଛି ତାହେଲେ କୌଣସି କୋଣର ପରିପୃକ କୋଣ ଓ ଅନୁପ୍ରକ କୋଣର ଅନ୍ତର ଫଳ ହେଇଯିବ ନବେ ଡିଗ୍ରୀ କୌଣସି କୋଣର ପରିପୂରକ କୋଣ ଓ ଅନୁପ୍ରକ କୋଣର ଅନ୍ତର ନବେ ଡିଗ୍ରୀ ପରବର୍ତ୍ତୀ ନମ୍ବର ଦେଖିବା କ ଖ ସରଳରେଖା ଗ ଘ ସରଳରେଖାକୁ ଉଁ ବିନ୍ଦୁରେ ଛେଦ କରନ୍ତି ଯଦି କୋଣ କ ଓଁ ଗର ମାପ ପଇଁତିରିଶ ଡିଗ୍ରୀ ହୁଏ ତେବେ କୋଣ ଗ ଓଁ ଖର ମାପ କେତେ କ ଖ ଶରଳରେଖା ଏଡ଼ା ଗ ଖ ସରଳରେଖା ଏହାକୁ ଓଁ ବିନ୍ଦୁରେ ଛେଦ କଲା ଏ ଜାଗାରେ କ ଓଁ ଗର ପରିମାଣ ପଇଁତିରିଶ ଡିଗ୍ରୀ ଏ ଜାଗାରେ ପଚାରିଲା ଗ ୱ ଖର ପରିମାଣ କେତେ ଯେହେତୁ ଉଭୟ ଗୋଟିଏ ସରଳରେଖା ଉପରେ ଅଛନ୍ତି ତା'ହେଲେ ଏମାନଙ୍କର ପରିମାଣ ସମଷ୍ଟି ହେଉଛି ଶହେ ଅଶୀ ଡିଗ୍ରୀ গ অ খৰ পৰিয়াৰি আমে ক' কৰিব অশী ডিগ্ৰী আমি পঁয়ত্ৰিছ ডিগ্ৰী বিযোগ কৰিবা ত'লে শেহে অশী ডিগ্ৰী পঁতি ডিগ্ৰী বিযোগ কলে এই হৈ গ'ল শহে পঁয়লাছ ডিগ্ৰী তে গৰ পৰি পঁচাছ ডিগ্ৰী এই ভাৰত আমি বিভিন্ন প্ৰশ্নগুডিকৰ সমাধান কৰি পাৰিবা যদি এই ভিডিঅ'টি ভাল লাগিল নিশ্চিতভাৱে এই সৰস্বতী মেথ ক্লাছ চেনেল কুস্ক্ৰাইব কৰিবে যদি কিছু মতামত থাকে নিশ্চিত ভাবে কমেন্ট মাধ্যমে জনাইব ভিডিওটি আরম্ভ শেষ পর্যন্ত দেখি সমস্ত ধন্যবাদ